ਕਰ ਦਿਓ ਕਰ ਇਸ ਸੋਮੇ ਮਾਮਲਾ ਦੇ ਕੌਣ ਮੂਵਮੈਂਟ ਕਰ ਇਸ ਸੋਮੇ ਮਾਮਲਾ ਦੇ ਕੌਣ ਮੂਵਮੈਂਟ ਕਰ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କହିବାକୁ କାହିଁକି ଡରୁଛନ୍ତି ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? କାହିଁକି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ମୁହଁରେ ତୁଣ୍ଡି? ନିଜ ବିଭାଗରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ମୃତ୍ୟୁ ପରେ କାହିଁକି ଚୁପ୍ ରହୁଛନ୍ତି ବିକ୍ରମ? ବିକ୍ରମଙ୍କ ଏହି ନିରବତା ପଛରେ କ'ଣ ରହିଛି କାରଣ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପ୍ରଥମରୁ ମନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଘଟଣା ଅଭିଯୋଗ ପରେ ରାତାରାତି ବଦଳି ହୋଇଛନ୍ତି ବିକ୍ରମଙ୍କ ପୂର୍ବତନ ପିଏସ୍। ହେଲେ ଏନେଇ ପ୍ରଶ୍ନ ପଚାରିଲେ ମନ୍ତ୍ରୀ ମହୋଦୟ କେମିତି ଗାଡ଼ି ଉଡ଼ାଇ ଚାଲି ଯାଉଛନ୍ତି, ଆଉ ଥରେ ନଜର ପକାନ୍ତୁ। ସୌମ୍ୟ ମୃତ୍ୟୁ ମାମଲାରେ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଖୋଦ୍ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ। ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୌମ୍ୟଙ୍କ ବାପା। ସେପଟେ କ୍ରାଇମବ୍ରାଞ୍ଚ ଘଟଣାରେ 16ରୁ ଅଧିକ ଲୋକଙ୍କୁ ଜେରା କରିଥିବା ବେଳେ ଏଯାଏଁ କାହିଁକି ଡିଏଫ୍ଓ ବିଦ୍ୟା ଭାରତୀ ଓ ମନ୍ମତ କୁମ୍ଭଙ୍କୁ ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ପୁରା ସମ୍ପୃକ୍ତି ଏଠାରୁ ଜଙ୍ଗଲ ବିଭାଗର ରହିଛି, ତେଣୁ ସେଠାରୁ ସେ ବିକ୍ରମ ଆରୁଖ ତା ଘର ବରହମପୁର, ଏ ଡିଏଫ୍ଓ ଘର ବରହମପୁର, ସେ ମମତା ରାଣୀ ଓଆଇସି ପଣ୍ଡା ତା ଘର ବରହମପୁର, ଏମାନେ ମିଳିତ ଭାବରେ ମୋ ପୁଅ ଗାଡ଼ି ଧରିଥିଲା, ତେଣୁ ସେ ପଇସା ନିଏନି ତାକୁ ଆଉ ରାସ୍ତାରୁ ହଟେଇବା ପାଇଁ। ଇଏ ମନ୍ତ୍ରୀ ସେ ଭିକେ ପାଣ୍ଡିଆ ଆଙ୍କର ସମସ୍ତଙ୍କର ସମ୍ପୃକ୍ତ ଅଛି ୟା ଦେହରେ। ତାଙ୍କ କଥାଟା ବା ସାମ୍ନାକୁ ପଳେଇ ଆସିବ, ସତଟା ବାହାରି ଆସିବ, ସତ ବାହାରି ଆଇନେ ୟାଙ୍କର ଆଉ ଟଙ୍କା ପାଇବେନି। ଏ ଯେଉଁ ଉପରୁ ଯେଉଁ ଟଙ୍କାଟା ଆସୁଥିଲା ମନ୍ତ୍ରୀ ଦ୍ୱାରା, ସେ ଟଙ୍କାଟା ଆଉ ପାଇବେନି। ସେ କାଠ ମାଠିଆ ଦ୍ୱାରା ଯେଉଁ ଟଙ୍କାଟା ଆସୁଥିଲା ସେ ଟଙ୍କାଟା ପାଇବେନି, ସେଥିପାଇଁ ଡିଏଫ୍ଓକୁ ବଦଳି କରୁନାହାନ୍ତି, ଯେ କଥାଟାକୁ ଚାପିକି ରଖୁଛନ୍ତି। ଉପର ମହଲା ଓ ଜଙ୍ଗଲ ମନ୍ତ୍ରୀଙ୍କ ସୁରକ୍ଷାରେ ଖୋଦ୍ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଘଟଣାକୁ ନେଇ ବିଧାନସଭାରେ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ପାରଳାଖେମୁଣ୍ଡି ବିଧାୟକ ଏନ୍ ନାରାୟଣ ରାଓ। ଘଟଣା ପଛରେ ରକ୍ତ ଚନ୍ଦନ କାଠର ତସ୍କରୀ ଥିବା ଅଭିଯୋଗ ହୋଇଛି, ଆଉ ଏହାରି ଭିତରେ ତଦନ୍ତ କରିବା ସମୟରେ ଖୋଦ୍ ଏସ୍ସିଏଫ୍ଙ୍କ ଘରେ ମମତା ପଣ୍ଡା, ବିବେକାନନ୍ଦ ସ୍ୱାଇଁ ଉପସ୍ଥିତ ରହିବା, ସୌମ୍ୟଙ୍କ ସରକାରୀ କ୍ୱାର୍ଟର ଚାବି ଡିଏଫ୍ଓଙ୍କ ଘରେ ରହିବା, ହସ୍ପିଟାଲକୁ ନେବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସକୁ ପୋଲିସ ଅଟକାଇବା ଭଳି ଘଟଣା ପଦାକୁ ଆସିଛି। ତେବେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କେଉଁ ଦିଗକୁ ଯାଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ସିମୁଳିଆରୁ ମନୋଜ ପ୍ରଧାନ ଓ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।